ଜଙ୍ଗଲଠୁ ଟିକେ ଦୂରରେ ପୁରୁଣା ମହଲଟିଏ ଥିଲା। ସେ ମହଲକୁ କେହି ଯାଆନ୍ତି ନାହିଁ। କୁହାଯାଏ ସେଠାରେ କୁଆଡ଼େ ଭୂତ ରହୁଛି। ସେଥିପାଇଁ ଲାଡୁ ବବିକୁ ସବୁବେଳେ ମନା କରେ ସେଠାକୁ ଯିବା ପାଇଁ। ବବି ଦେଖ ପୁଅ, ତୁ ସେ ମହଲ ଆଡ଼କୁ ଜମା ଯିବୁନି। ସେଠାରେ ଭୂତ ଅଛି। ଭୂତ? ସେ କେମିତିଆ ଦେଖିବାକୁ? ମୁଁ ଦେଖିନି, ସମସ୍ତେ କୁହନ୍ତି, ମୁଁ ଶୁଣିଛି। ତାପରେ ବବି ଖେଳିବାକୁ ଚାଲିଗଲା। ସେ ତା ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ସେ ମହଲ ଭିତରକୁ ପଶିଗଲା। ଆରେ କିଏ ଅଛ? ମୋତେ ଭାରି ଡର ଲାଗୁଛି। ତାପରେ ସେ ଦେଖିଲା ମହଲର ଗୋଟେ କଣରେ କିଏ ଗୋଟେ ବସିଛି। ବବି କହିଲା, ତମେ କିଏ? ମୁଁ ତ ତମକୁ ଏଇ ଜଙ୍ଗଲରେ କେବେ ଦେଖି ନାହିଁ। ମୁଁ ଭୂତ। ବବି ଡରିକି କହିଲା, ଭୂତ ଭୂତ, ମୋତେ ଖାଅ ନାହିଁ, ମୋତେ ଛାଡ଼ି ଦିଅ। ଆରେ ଡରନା, ମୁଁ ତୋର କିଛି କରିବି ନାହିଁ। ମୁଁ ଏଠି ଏକୁଟିଆ, ମୋର କେହି ସାଙ୍ଗ ନାହାନ୍ତି। ତୁ ଯଦି ସବୁଦିନ ଏଠାକୁ ଆସିବୁ, ଆମେ ଏଠାରେ ଗପସପ ହେବା। ତାପରେ ବବି ସହ ଭୂତର ଦୋସ୍ତି ହେଇଗଲା। ବବି ସବୁଦିନ ସେ ମହଲ ଭିତରକୁ ଯାଏ, ଆଉ ସେ ଦୁହେଁ ଗପସପ ହୁଅନ୍ତି। ଦିନେ ବବି ସେ ମହଲ ଭିତରକୁ ଯିବାର ଶୁଆ ଦେଖିଲା। ଶୁଆ କହିଲା, ଲାଡୁ ଭଉଣୀ କୁଆଡ଼େ ଗଲୁ? ହଁ ଶୁଆ ଭାଇ କୁହ, କ'ଣ ହେଲା? ଆରେ ମୁଁ ତ ପୁଅକୁ ଆଜି ସେ ଭୂତିଆ ମହଲ ଭିତରକୁ ଯିବାର ଦେଖିଲି। ସେତିକି ବେଳେ ବବି ଆସିଗଲା। ଲାଡୁ କହିଲା, ଧନ ତୋର କିଛି ହେଇନାହିଁ ତ? ନାଇଁ ମା, ମୋର କ'ଣ ହବ? ତୁ ସେ ମହଲ ଭିତରକୁ ଯାଇଥିଲୁ ନା? ତୁ ସେ ଭୂତକୁ ଦେଖିଲୁ? ହଁ ମା, ସେ ଭୂତ ବହୁତ ଭଲ। ତାର କେହି ସାଙ୍ଗ ନାହାନ୍ତି। ସେ କାହାର କିଛି କ୍ଷତି କରେ ନାହିଁ। ତାର ଖାଲି ସଙ୍ଗ ଦରକାର। ହେଲେ ସମସ୍ତେ ତାକୁ ଡରନ୍ତି। ସିଏ ବି ସମସ୍ତଙ୍କୁ ଡରେ। କ'ଣ ମୁଁ ତାକୁ ଏଠାକୁ ଆଣିପାରିବି? ବବଲୁ କହିଲା, ହଉ ତୁ କାଲି ତାକୁ ଏଠାକୁ ନେଇକି ଆସେ। ଆମେ ସମସ୍ତେ ତା ସାଙ୍ଗ ହବୁ। ତା ପରଦିନ ବବି ଭୂତକୁ ସାଙ୍ଗରେ ନେଇକି ଆସିଲା। ଭୂତକୁ ଦେଖିବାକୁ ସମସ୍ତେ ଆସିଲେ, ଆଉ ତା ସହ ସାଙ୍ଗ ହେଲେ। ସେଇଦିନ ଠାରୁ ଭୂତ ସେ ଭଙ୍ଗା ମହଲରେ ନ ରହି ସମସ୍ତଙ୍କ ସହ ଜଙ୍ଗଲରେ ରହିଲା।